ବାକ୍ୟ ଅଧ୍ୟୟନ କରିବା ପାଇଁ ମାନେ ବସିଛୁ। ତହିଁର ନିଗୁଡ ବିଷୟ ନିକଟରେ ପ୍ରକାଶ କର। ତହିଁର ସତ୍ୟତା ଆମକୁ ଜାଣିବାକୁ ଦିଅ ଓ ସେ ଅନୁସାରେ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମ ସମସ୍ତଙ୍କ ପ୍ରତି ତୁମର ଦୟା ଏବଂ ଅନୁଗ୍ରହ ବାହୁଲ୍ୟ ଭାବରେ ବର୍ତ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ତେବେ ଆପଣମାନେ କହିପାରିବେ କି, ଯଦି କାହାର ମନେ ଅଛି, ଗତ ସପ୍ତାହରେ ଗତ जो शनिवार दिन आमे अटेंड करथिलु, से शनिवार दिन आमर आलोचनार मूल विषय कौन थिला? मूल विषय कौन थिला ताको आधार करी किछि किछि शास्त्रांश माने पढ़िथिलु, किंतु मूल विषय कौन थिला? यदि कोनोसी भाई बा भौणी मते साहाय्य करिवे भलो हबो। आपण मानको मो अनुरोध करिवि, दयापूर्वक बाइबल पाखरे रखंतु, आउ खाता कलम भी पाखरे रखंतु, कारण आजी ताहा आपणकर कामरे आसी न पारे, दिने ना दिने निश्चय कामरे आसीबो। सेतेबेले आपण बहुत खोजिबे, खोजिला बेले पाइबे नहीं। तेणु जेतेबेले प्रभु जोगांती से समय आमे निहाती संग्रह करबा आवश्यक। सुभिक्षर समय, दुर्भिक्षर समय। सुभिक्षर समय रे संचय करबा को हबो, परिश्रम करबा को हबो, जेपरि प्रयोजन बेले ताहा कार्य रे आसीबो। बहुत अनुसंधान रे प्रभुଙ୍କ वाक्यर निगूढ़ विषय मान मिली थाए। वर्ष वर्ष अध्ययन कले भी जे पर्यंत प्रभु प्रकाश करिनाहांती से पर्यंत तहिर सत्यता आम सामना को आसी पारे नाही। आमे गत थर देखुथिलु जे केउ मानक निकटरे ईश्वरଙ୍କ वाक्य प्रकाशित हुए। यह होची हमर आलोचनार मूल विषय। समस्ते चाहिए, समस्ते पढ़िले, समस्ते सुनिले मध्य सबु बेले जे पर्यंत परमेश्वर चाहि नाहंती, परमेश्वर जाहाकु देबाकु चाहंती से स्तर को आमे आसी नाहु, से पर्यंत वाक्य बारंबार बारंबार पढ़िले मध्य 50 थर 100 थर पढ़ी सारी थिले भी लिटराली आमे बुझिथिबा, किंतु तार प्रकृत अर्थ आम निकटरे प्रकाशित होई नथिबो। जीशु दृष्टांत रे जहा जहा सब कहूथिले, परवर्ती समय तहिर उक्त गभीर भाव, वास्तव भाव प्रेरित मानक निकटरे ताहा प्रकाश करुथिले, बुझेई दउथिले। कारण सेतेबेले सेमाने जीशु कहवा समय प्रेरित माने बुझी पारनथिले, आ परवर्ती समय प्रभु बुझेई दउथिले। जेहेतु आमे अनेक समय वाक्यर सत्यता तार मूल्य बोध पाई पारि नथाउ, तदनुसारे जीवन को समर्पण करबा पाए वाक्य निकटरे आमे सचेतन होई पारना। जदि के बुझी जाए तार सत्यता, तार बामे डाहाणे से जीवन नाही, एटा सत्य କଥା। गत थर आमर आलोचनार विषय थिला ईश्वरଙ୍କ वाक्य काहा निकटरे प्रकाशित हुए। ईश्वरଙ୍କ वाक्य अध्ययन करबा पूर्वरु बाइबल रो नाम बाइबल रे कौन कौन अछि
ବାଇବଲ ଭିତରେ ବାଇବଲର ନାମ କଣ କଣ ବୋଲି ଦିଆଯାଇଛି? ବାଇବଲ ନାମ କେମିତି ହେଲା? ଆପଣ ମାନଙ୍କର ପାଖରେ ଯୋଉ ବାଇବଲ ଅଛି ତାର ଶେଷ ଭାଗରେ ଗୋଟିଏ ଲେଖା ଅଛି। ଯଦି ଆପଣ ମାନେ ପଢିଥିବେ ତ ଭଲ କଥା, ନାହିଁ ତ ପଢନ୍ତୁ, ସେଥିରୁ ଆପଣ ମାନେ ପାଇଯିବେ। ତେଣୁ ସେ ବିଷୟରେ ମୁଁ ଆଉ ଅଧିକା କହିବାକୁ ଚାହୁଁନାହିଁ। ବାଇବଲର ଶେଷ ଭାଗରେ ବାଇବଲର ପ୍ରମାଣ ସିଦ୍ଧତା, ବାଇବଲ ସମ୍ବନ୍ଧରେ ପଦେ, ବାଇବଲ କିପରି ପୁସ୍ତକ ରୂପେ ଆତ୍ମପ୍ରକାଶ କଲା, ଏସବୁ ସ୍ପଷ୍ଟ ଭାବରେ ଦିଆଯାଇଛି। ଓଡ଼ିଆ ବାଇବଲର ଇତିହାସ, ପ୍ରକାଶିତ ବାକ୍ୟ ପରେ ପରେ ତାହା ଅଛି। ଆପଣ ମାନେ ନିଜେ ଦେଖନ୍ତୁ, ଆଉ ମୁଁ ଅନୁରୋଧ କରିବି ଆଜି ତାହା ପଢନ୍ତୁ। ଓଡ଼ିଆ ବାଇବଲର ଇତିହାସ, ପୁରା ବାଇବଲ ସମ୍ବନ୍ଧରେ ଯେତେ ଗୁଡିଏ କଥା ସେଠାରେ ଅଛି, ଆପଣ ମାନେ ତାହା ନିଜେ ପଢନ୍ତୁ। ବାଇବଲ ସୋସାଇଟି ଅକାରଣରେ ସେ ଶାସ୍ତ୍ରାଂଶକୁ ବାଇବଲରେ ସଂଯୁକ୍ତ କରିନାହାନ୍ତି। ତାହା ଜାଣିବା ଦ୍ୱାରା ବାଇବଲ ପ୍ରତି ଆମର ଅଧିକ ଆକର୍ଷଣ ରହିବ, ପ୍ରେମ ରହିବ। ଏହା ଏକ ସାଧାରଣ ଅନ୍ୟ ବହି ପରି ବହି ନୁହଁ। ଆର ଲେଖକ ମନୁଷ୍ୟ ଦ୍ୱାରା ଲେଖାଯାଇ ନାହିଁ, ମନୁଷ୍ୟ ନୁହନ୍ତି। ପରମେଶ୍ୱର କହିଲେ, ମନୁଷ୍ୟ ଲେଖିଲେ। ତେଣୁ ବାଇବଲ ମଧ୍ୟରେ ବାଇବଲର ନାମ କଣ, କେତୋଟି ଶାସ୍ତ୍ରାଂଶ ଆମେ ପଢିବା। ଆପଣ 1, 2, 3, 4 କରି ନୋଟ କରନ୍ତୁ, ଯାହା ଦ୍ୱାରା ଆପଣଙ୍କର ଅନ୍ୟ ସମୟରେ କାମରେ ଆସିବ। ଆଉ ଯାହା ଆପଣ ନୋଟ କରିବେ, ଯାହା ଲେଖିବେ, ଆପଣଙ୍କ ଜୀବନ ସହିତ ସେ ବିଷୟର କେତେ ରିଲେସନ ଅଛି, ଅନ୍ୟ ସମୟରେ ଆପଣ ଆତ୍ମସମୀକ୍ଷା କରନ୍ତୁ। ପ୍ରଥମ କଥା ମାନେ ଦେଖୁ, ନମ୍ବର 1 ଲେଖନ୍ତୁ। ନମ୍ବର 1, ପ୍ରେରିତ 13:5 ଆଉ 13:48। ପ୍ରେରିତ 13 ପର୍ବ 5 ପଦ ଓ 48 ପଦ। ଏଠାରେ ଗୋଟିଏ ଶବ୍ଦ ଆମେ ପାଉଛୁ, ବାଇବଲର ନାମ। ପୁରା ପଢନ୍ତୁ ନାହିଁ, ସେ ଶବ୍ଦଟା କଣ କେହି କହିପାରିବେ କି? ବାଇବଲ ଦେଖିକି କଣ? ହ୍ୟାଲୋ, ହଁ ସାର୍। ହଁ ଆଜ୍ଞା, ମାନେ କୁହନ୍ତୁ, ବାଇବଲ ଦେଖିକି କୁହନ୍ତୁ। ସେ 13 ପର୍ବ 5 ପଦ ଓ 48 ପଦରେ ବାଇବଲର ଗୋଟିଏ ନାମ ସେଠାରେ ଆମେ ଦେଖିବାକୁ ପାଉଛୁ। ତାହା କଣ? ଦେଖିକି କୁହନ୍ତୁ। ଈଶ୍ୱରଙ୍କର ବାକ୍ୟ। ହ୍ୟାଲୋ, ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ବାକ୍ୟ। 66ଟି ପୁସ୍ତକରେ ଯାହା ଯାହା ଲେଖାଯାଇଛି, ଏସବୁ ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ଶୁଣିଲେ, ଈଶ୍ୱରଙ୍କର କଥା, ପ୍ରେଜ୍ ଦ ଲର୍ଡ, ଈଶ୍ୱରଙ୍କର କଥା ଏଥିରେ ଲେଖାଯାଇଛି। ଏହା ମନୁଷ୍ୟର ବାକ୍ୟ ନୁହଁ, ମନୁଷ୍ୟର ମନଗଢା କାହାଣୀ ନୁହଁ, କଳ୍ପନାର ବିଷୟ ନୁହଁ। ଏଥିରେ ଶକ୍ତି ଅଛି। ଆଗକୁ ଦେଖିବା, ଆମେ ଅନ୍ୟ ସମୟରେ ଦେଖିବା ଈଶ୍ୱରଙ୍କ ବାକ୍ୟର ସାମର୍ଥ୍ୟ କଣ, କଣ କଣ ତାର ସାମର୍ଥ୍ୟ ଅଛି, ତାହା କଣ କଣ କରିପାରେ, ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବା। ପୁଣି ଆମେ ପଢିବା ପାଇଁ ଯିବା, ବାଇବଲକୁ କିପରି ଭାବରେ ଆମେ ଅଧ୍ୟୟନ କରିବା ଦରକାର। ହାଉ ଟୁ ୟୁଜ ଦିସ୍ ବାଇବଲ and how to study the Bible। ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବା। ଏହା ଈଶ୍ୱରଙ୍କ ବାକ୍ୟ।
ଯେହେତୁ ଆମେ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବାକ୍ୟ ବୋଲି ବାରମ୍ବାର ବାରମ୍ବାର ଶୁଣୁଛୁ, ତେଣୁ ଏ କଥାର ଗଭୀରତା, ଗୁରୁତ୍ୱ, ମୂଲ୍ୟ ଆମ ପାଇଁ ନ୍ୟୁନ ମନେ ହଉଛି। ଯାହାଙ୍କୁ ଆମେ ଦେଖି ପାରୁନାହୁଁ, ଯେ ଆମ ପାଖରେ ନାହାନ୍ତି, ଆମର ଗ୍ରହରେ ସେ ନାହାନ୍ତି, ଆମେ ପୃଥିବୀରେ ଅଛୁ। ଆମେ ଗୋଟେ ଗ୍ରହରେ ଅଛୁ, ସେ ଆଉ ଗୋଟେ ଗ୍ରହରେ ଅଛି। ଆମେ ପୃଥିବୀରେ ଅଛୁ, ସେ ସ୍ୱର୍ଗରେ ଅଛୁ। ପ୍ରେଜ୍ ଦ ଲର୍ଡ। ଆଜି ଜୁମ୍ ଆସିଲା ବୋଲି ବ୍ରହ୍ମପୁରରେ ହାତୀ ଆଜ୍ଞା ଅଛନ୍ତି, ମୁଁ ପାରଲାଖେମୁଣ୍ଡିରେ ଅଛି, ଆଉ ଜୟପୁରରେ ଆମର ବିମଳ ଭାଇ ଅଛନ୍ତି, ଆଉ ଦିଗାଲ ଭଉଣୀ ଓଡିଶା ଲେଖିଲେ, ଓଡିଶା କୋଉଠି ତ ମୁଁ ଜାଣିନି। ଦିଗାଲ ଭାଇ, ଆମେ ଭିନ୍ନ ଭିନ୍ନ ଜାଗାରେ ଅଛୁ, କିନ୍ତୁ ଜୁମ୍ ସକାଶୁ ଆମେ ଫିଜିକାଲି ଆମର ସାକ୍ଷାତ ନହେଲେ ମଧ୍ୟ ଆମେ ଜୁମ୍ ମାଧ୍ୟମରେ, ଭିଡିଓ ମାଧ୍ୟମରେ ପରସ୍ପରକୁ ଆମେ ଦେଖିପାରୁଛୁ। କିନ୍ତୁ ଈଶ୍ୱର ଅଦୃଶ୍ୟ, ଈଶ୍ୱର ଦେଖାଯାଆନ୍ତି ନାହିଁ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, କିନ୍ତୁ ତାଙ୍କର କଥା ଗୁଡ଼ିକ ତାଙ୍କ ଲୋକମାନଙ୍କ ନିକଟରେ ପ୍ରକାଶ ହେଲା। ଯେତେବେଳେ ସେ ତାଙ୍କ କଥା ଗୁଡ଼ିକ ତାଙ୍କ ଲୋକମାନଙ୍କ ଆଗରେ ସେ କହିଲେ, ତାଙ୍କ ଲୋକମାନେ ତାହା ଲେଖିଲେ। କେଡ଼େ ସୌଭାଗ୍ୟର କଥା! ଯାହାକୁ ଆମେ ଦେଖି ପାରୁନାହୁଁ, ତାଙ୍କର କଥା ପାଇବା କେତେ କଷ୍ଟ, କେତେ କଷ୍ଟ। ଆଜିକାଲି ଫୋନ ଅଛି ବୋଲି ଯଦି କାହା ସହିତ ଆମେ କଥା ହେବାକୁ ଚାହୁଁଛୁ, ସାଙ୍ଗେ ସାଙ୍ଗେ ତାର ନମ୍ବର ଲଗେଇଦେଲୁ, ତା ସହିତ ଆମେ କଥା ହେଇଗଲୁ। ପ୍ରଭୁଙ୍କ ସହିତ କଥା ହେବା ଏତେ ପସିବୁଲ ବିଷୟ ନୁହଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କଣ ଯେତିକି ଆମେ ଜାଣିବା ଆବଶ୍ୟକ, ତାହା ସେ ତାଙ୍କର ବାକ୍ୟ ଦ୍ୱାରା ପ୍ରକାଶ କରିଛନ୍ତି। ଆମେ ବଡ ଭାଗ୍ୟବାନ ବ୍ୟକ୍ତିମାନେ ଅଟୁ ଯେ ଈଶ୍ୱରଙ୍କର କଥା, ଈଶ୍ୱରଙ୍କର ବାକ୍ୟ ଆମ ନିଜ ଭାଷାରେ ଆଜି ଆମ ପାଖରେ ଅଛି। ହାଲେଲୁୟା। ତେଣୁକରି କୁହାଯାଏ ଏହାକୁ ଈଶ୍ୱରଙ୍କର ବାକ୍ୟ। ଆପଣ ଯେକୌଣସି ସମୟରେ ରୁହନ୍ତୁ ନା କାହିଁକି, ଦୁଃଖରେ ହଉ, ଆନନ୍ଦରେ ହଉ, ସମସ୍ୟାରେ ହଉ, ଚିନ୍ତାରେ ହଉ, ବ୍ୟତିବ୍ୟସ୍ତତାରେ ହଉ, କିମ୍ବା ଶତ୍ରୁ ସମ୍ମୁଖରେ ହଉ, ଆପଣ ଯଦି ପ୍ରାର୍ଥନାର ସହିତ ବାଇବେଲ ଖୋଲିବେ, ଆପଣଙ୍କୁ ସାନ୍ତ୍ୱନା ଦେଲା ଭଳି, ଆପଣଙ୍କ ସମସ୍ୟାର ସମାଧାନ ହେଲା ଭଳି ବାକ୍ୟ ଆପଣ ପାଇଯାଆନ୍ତି। ସତେଅବା ମନେ ହୁଏ ପ୍ରଭୁ ସାମ୍ନାରେ ରହି ଆମ ସହିତ କଥା ହଉଛନ୍ତି। ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଏହାକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଏ। ଆଉ ସେତେବେଳେ ମନରେ କେତେ ଆନନ୍ଦ ଆସେ, ଉତ୍ସାହ ଆସେ, ଯାହା ପ୍ରଭୁ ମତେ ଆଜି କଥା କହିଲେ। ମୁଁ ଭାଙ୍ଗି ପଡିଥିଲି, ମୁଁ ନିରାଶରେ ଥିଲି, ମୁଁ ହତାଶରେ ଥିଲି, ମୁଁ ଆଶାଶୂନ୍ୟ ଅବସ୍ଥାରେ ଥିଲି, ମୁଁ ଅବାଟରେ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଯାଇଥିଲି, କିନ୍ତୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ମତେ ଅଟକାଇଲେ, ମତେ ଧୈର୍ଯ୍ୟ ଦେଲେ, ମତେ ସାନ୍ତ୍ୱନା ଦେଲେ। ଯଦିଓ ବି ସେ ଦେଖାଯାଉନାହାନ୍ତି, ତାଙ୍କ ଦ୍ୱାରା ପ୍ରକାଶିତ ବାକ୍ୟ, ତାଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟ ଆମ ହାତରେ, ଆମ ଭାଷାରେ ଅଛି। ଆଉ ଉପଯୁକ୍ତ ସ୍ଥାନର ଶବ୍ଦ ବାଇବେଲ ଖୋଲୁ ଖୋଲୁ ଆମକୁ ମିଳିଯାଏ, ବା କୌଣସି ଦାସଙ୍କ ଦ୍ୱାରା ପ୍ରଭୁ ଆମକୁ ବାକ୍ୟରୁ କଥା କହିଦିଅନ୍ତି। 66 ପୁସ୍ତକରେ ଗୁଡାଏ ପର୍ବ ଅଛି, ଗୁଡାଏ ପଦ ଅଛି। ଏଇଟା ଗୋଟେ ବିଶାଳକାୟ ସମୁଦ୍ର ଅଟେ। ତଥାପି ଆମର ପ୍ରୟୋଜନ ବାକ୍ୟ ଆମକୁ ଠିକ ଟାଇମରେ ମିଳିଯାଏ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଯେମିତି ଆମେ କୌଣସି ଶବ୍ଦ ରିସର୍ଚ୍ଚ କରିବା ପାଇଁ ଯଦି ଚାହୁଁଛୁ, ନେଟକୁ ଯାଉଛୁ, ସେ ଶବ୍ଦ ମାରିଦେଲେ ଏଣ୍ଟର ବାଇବଲର ରେଫରେନ୍ସ ଚାଲି ଆସେ। ସେଇଭଳି ପ୍ରଭୁ ଈଶ୍ୱରଙ୍କର ବାକ୍ୟ ଏହା ଅଟେ, ପ୍ରଥମ କଥା। ଦ୍ୱିତୀୟ ହେଲା, 2 ନମ୍ବର ଲେଖନ୍ତୁ, କଲୋସିୟ 3:16। ଆମର ମୂଳ ପ୍ରସଙ୍ଗ କଣ ଚାଲିଛି? ବାଇବଲ ଭିତରେ ବାଇବଲର ନାମ କଣ? ଆପଣ ହେଡିଂ ଲେଖନ୍ତୁ, ନହେଲେ ଅନ୍ୟ ସମୟରେ ଭୁଲି ଯାଇ ହେବ। ଯେତେବେଳେ ପୁନରାବୃତ୍ତି କରିବା, ମୁଁ ଆପଣମାନଙ୍କୁ ପଚାରିବି
କେଉଁ ଟପିକ ଉପରେ ଆମେ ଆଲୋଚନା କରୁଥିଲୁ? ଆପଣ ଦେଖିକି ସହଯୋଗ କରିବେ, କହିବେ। ଠିକ ଅଛି। ଅନିତା ଭଉଣୀ ଶୁଣୁଛନ୍ତି? ଆଜ୍ଞା ସାର୍। ଶୁଣୁଛନ୍ତି? ଆଜ୍ଞା। ସୁରଭି ଭଉଣୀ? BDK 1 + 2 3 8 1 ଆପଣ ଶୁଣୁଛନ୍ତି କି? ଟିକେ ହଁ କହିଦିଅନ୍ତୁ। ବାସ୍ ସେତିକି। ହଁ ସାର୍ ଶୁଣୁଛୁ। ହଁ, praise the Lord, praise the Lord, praise the Lord. Hallelujah. ଆଉ ପ୍ରିସ୍କିଲା ଭଉଣୀ? ପ୍ରିସ୍କିଲା କହିଲେ ମତେ କରିନ୍ଥିୟ ପତ୍ର ଆଡେ ମନେ ପଡୁଛି। ଆକ୍ୱିଲା, ପ୍ରିସ୍କିଲା। ମନ ଦେଇ ଶୁଣନ୍ତୁ, ନୋଟ କରନ୍ତୁ। ଠିକ ଅଛି। ଦ୍ୱିତୀୟ ପଏଣ୍ଟ କଣ? ହ୍ୟାଲୋ। କଲସ୍ୟ 3:16 ପଢନ୍ତୁ। କଲସ୍ୟ ଖ୍ରୀଷ୍ଟଙ୍କ ବାକ୍ୟ। ଖ୍ରୀଷ୍ଟଙ୍କ ବାକ୍ୟ। ବାକ୍ୟ। ବାଇବେଲର ଅନ୍ୟ ନାମ ହଉଛି ଖ୍ରୀଷ୍ଟଙ୍କ ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ନାମ। ଯୀଶୁଙ୍କର ତ ଅନେକ ନାମ ଅଛି, ତୟ ମଧ୍ୟରୁ ପ୍ରାୟ ବ୍ୟବହୃତ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଚ୍ଛା, ଏଠାରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି କାହାର ସ୍ମରଣରେ ଅଛି ଆପଣ ପ୍ରକାଶ କରନ୍ତୁ। କେତେବେଳେ ତାଙ୍କୁ ଯୀଶୁ ନାମ ଦିଆଗଲା? କେତେବେଳେ ତାଙ୍କୁ ଯୀଶୁ ନାମ ଦିଆଗଲା? ଜନ୍ମ ହେବା ପୂର୍ବରୁ ସାର୍। ଜନ୍ମ ହେବା ପୂର୍ବରୁ। ଓକେ। କେତେବେଳେ ତାଙ୍କୁ ଖ୍ରୀଷ୍ଟ ନାମ ଦିଆଗଲା? ଖ୍ରୀଷ୍ଟ ବା ମସିହ। ମସିହ ବା ଖ୍ରୀଷ୍ଟ। ଏବ୍ରି ଭାଷାରେ ମସାୟା କହନ୍ତି। ମସାୟା ବା ମସିହ, ଯାହାର ଓଡ଼ିଆ ଅର୍ଥ ହଉଛି ଅଭିଷିକ୍ତ। ଖ୍ରୀଷ୍ଟର ଓଡ଼ିଆ ଅର୍ଥ ହଉଛି ଅଭିଷିକ୍ତ। ୱାଟରର ଓଡ଼ିଆ ହଉଛି ଜଳ। ଆଦମର ଓଡ଼ିଆ ହଉଛି, କହିବେ କି ଆଦମର ଓଡ଼ିଆ କଣ? ଆଦମ ଶବ୍ଦର ଓଡ଼ିଆ ଅର୍ଥ କଣ? ଜୀବନ। ମନୁଷ୍ୟ। ଆଦମ ଓଡ଼ିଆ ଶବ୍ଦ ନୁହଁ। ନର। ନା ନା ନା, ନର ନୁହଁ। ଆଦମ ଶବ୍ଦର ଓଡ଼ିଆ ଶବ୍ଦ କଣ? ମଣିଷ। ଆଦମ ହଉଛି ଏବ୍ରି ମଣିଷ। ଶବ୍ଦ। ଆଜ୍ଞା, ମଣିଷ। ମଣିଷ। ଆଦମର ଓଡ଼ିଆ ହଉଛି ମଣିଷ। ଆପଣ ବି ଜଣେ ଆଦମ, ହଁ ନା ନାଇଁ? ପରମେଶ୍ୱର ମଣିଷ ବୋଲି ନାମ ଦେଲେ। କାହାକୁ? ଆସନ୍ତା ଶନିବାର ଦିନ ମତେ କହିବେ। ନୋଟ ଲେଖିକି ରଖନ୍ତୁ। ମଣିଷ ବୋଲି ପରମେଶ୍ୱର କାହାକୁ ନାମ ଦେଲେ? ନରକୁ ନା ନାରୀକୁ? ଆପଣ ମାନେ ଆଜି କୁହନ୍ତୁ ନାହିଁ, ଆସନ୍ତା ଶନିବାର ଦିନ କହିବେ। ଠିକ ଅଛି। ଓକେ। ଖ୍ରୀଷ୍ଟ ଅର୍ଥାତ ଅଭିଷିକ୍ତ। ଗ୍ରୀକ ଭାଷାରେ ଖ୍ରୀଷ୍ଟୋସ୍ କହନ୍ତି। ଏବ୍ରି ଭାଷାରେ ମସାୟା। ଓଡ଼ିଆରେ ଅଭିଷିକ୍ତ। ଖ୍ରୀଷ୍ଟ ଶବ୍ଦର ଓଡ଼ିଆ ଅର୍ଥ ହଉଛି ଅଭିଷିକ୍ତ। ଅଭିଷିକ୍ତ ବ୍ୟକ୍ତି ବୋଲି ତାଙ୍କୁ କେବେଠୁ କୁହାଗଲା? ପ୍ରଭୁ ବୋଲି କେବେଠୁ କୁହାଗଲା? ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି କେବେଠାରୁ ନାମ ଦିଆଗଲା?
ଏସବୁ ବାଇବେଲ ପଢିବା ଲୋକମାନେ ଜାଣିବା ଦରକାର। ସେ ପ୍ରଭୁ ଅଟନ୍ତି, ସେ ଅଭିଷିକ୍ତ ଅଟନ୍ତି, ସେ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ଅର୍ଥାତ୍ ତ୍ରାଣକର୍ତ୍ତା। ଯୋଶୁଆ, ଜିହୋଶୁୟ ବା ଯୋଶୁଆ ବା ଜିଜେସ୍, ଓଡ଼ିଆରେ ତ୍ରାଣକର୍ତ୍ତା। ଓଡ଼ିଆରେ ତ୍ରାଣକର୍ତ୍ତା। ଖ୍ରୀଷ୍ଟଙ୍କ ବାକ୍ୟ, ଖ୍ରୀଷ୍ଟଙ୍କ ବାକ୍ୟ କଲୋସିୟ 3:16 ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ କେତେ ପରିମାଣରେ ତୁମମାନଙ୍କ ଠାରେ ବାସ କରୁ। ଆଉ ଗୋଟେ ଶବ୍ଦ ଅଛି, ପ୍ରଚୁର ପରିମାଣ କେତେ ପରିମାଣରେ? ପ୍ରଚୁର ପରିମାଣ ପ୍ରଚୁର ପ୍ରଚୁର ପରିମାଣରେ ପରିମାଣ। ତୁମମାନଙ୍କ ଠାରେ the word of Christ dwell in you richly। ତୁମମାନଙ୍କ ଠାରେ, not in your almirah। ଆପଣଙ୍କ ଆଲମିରାରେ ନୁହଁ, ଆପଣଙ୍କ ଆଲମିରାରେ ଇଂଲିଶ ବାଇବଲ, ହିନ୍ଦୀ ବାଇବଲ, ଗ୍ରୀକ ବାଇବଲ, ତାମିଲ ବାଇବଲ, କୁଇ ବାଇବଲ, ସୌରା ବାଇବଲ, ଓଡ଼ିଆ ବାଇବଲ, ସେ କଥା ଲେଖା ଯାଉ ନାହିଁ। ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ଠାରେ, in you, in you। Praise the Lord। ଲୁକ 10:10 କଣ ଅଛି କହିବାର? ଲୁକ 19:10 କଣ ଅଛି? ଜନ 3:16 କଣ ଅଛି? ପ୍ରଥମ ଜନ 3:16 କଣ ଅଛି? ଏସବୁ ଆମ ଭିତରେ ରହିବାର, ଆମ ଭିତରେ। ବାଇବଲର ଅନ୍ୟ ନାମ ହେଲା ଖ୍ରୀଷ୍ଟଙ୍କ ବାକ୍ୟ। 3 ନମ୍ବର ଲେଖ। 3 ନମ୍ବର କଣ? ହାଲେଲୁୟା। ରୋମିଓ 10:8। ଏଠାରେ ଗୋଟେ ଶବ୍ଦ ଆମେ ଦେଖିବାକୁ ପାଉଛୁ, ରୋମିଓ 10:8। କେହି ଜଣେ କୁହନ୍ତୁ, ସେ ଗୋଟିଏ ଶବ୍ଦ କୁହନ୍ତୁ, ପୁରା ପଢିବା ଦରକାର ନାହିଁ, ଆମର ସମୟ ନାହିଁ। ରୋମିଓ ବିଶ୍ୱାସ ସମ୍ବନ୍ଧୀୟ 10:8। ବାକ୍ୟ। ଆଜ୍ଞା, ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ। ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ। ଆର ଅର୍ଥ କଣ? ବାଇବେଲର ନାମ ହଉଛି, ବାଇବେଲର ନାମ ହଉଛି ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ। ଆପଣ କଣ ପଢୁଛନ୍ତି ବୋଲି ଯଦି କେହି ପଚାରିବେ, ସମ୍ବନ୍ଧୀୟ, ସମ ନାହିଁ, ସମ୍ବ। ଯଦି କେହି ଆପଣଙ୍କୁ ପଚାରିବେ ଆପଣ କଣ ପଢୁଛନ୍ତି, ଆପଣ କହିବେ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ମୁଁ ପଢୁଛି। ଅର୍ଥାତ୍ ଏଥିରେ ଯାହା ଯାହା ଲେଖା ଅଛି ତାହା ଆମକୁ ବିଶ୍ୱାସ କରିବାକୁ ପଡିବ। ସମସ୍ତେ କହିବା କି ଆମେନ୍। ଆମେନ୍। ଆମେନ୍, ହାଲେଲୁୟା। ଆପଣଙ୍କୁ ଯଦି ପ୍ରାର୍ଥନା କରିବାକୁ ପଡିବ, ଆପଣ ବିଶ୍ୱାସ କରିବାର ଅଛି। ଆପଣଙ୍କ ପ୍ରଭୁ ଆଶୀର୍ବାଦ କରିବେ, ଆପଣ ସେଇଟା ବିଶ୍ୱାସ କରିବେ ନାଇଁ। ଆପଣଙ୍କୁ କିଛି ଅର୍ଥ ମିଳିବ, ସେଇଟା ଆପଣ ବିଶ୍ୱାସ କରିବେ। ଆପଣ ଆରୋଗ୍ୟତା ଲାଭ କରିବେ, ସେଇଟା ଆପଣ ବିଶ୍ୱାସ କରିବେ। ଆପଣଙ୍କୁ ଫାଷ୍ଟିଂ ରହିବାକୁ ପଡିବ, ସେଇଟା ଆପଣ ଆପଣଙ୍କୁ ଦାନ ଦେବାକୁ ପଡିବ, ସେଇଟା ଆପଣ ବିଶ୍ୱାସ କରିବାକୁ ପଡିବ। ଏଥିରେ ଯାହା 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 ଲେଖା ଅଛି ଆପଣ ବିଶ୍ୱାସ କରିବାକୁ ପଡିବ। ଏହା ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଅଟେ। ଆଉ ଯୋଉମାନେ ବାକ୍ୟକୁ ବିଶ୍ୱାସ କରନ୍ତି ସେମାନେ ବାକ୍ୟରେ ଥିବା ଆଶୀର୍ବାଦକୁ ନିଜ ଜୀବନରେ ପାଇପାରିବେ। ଶିଶୁ ପରି ବିଶ୍ୱାସ କରନ୍ତୁ।
ବାକ୍ୟରେ ଲେଖାଯାଏ ଯେ ସନ୍ଦେହ କରେ ସେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଆଶା ନ କରୁ। ଯେ ସନ୍ଦେହ କରେ ସେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଆଶା ନ କରୁ। ବିଶ୍ୱାସ କରନ୍ତୁ, ଯାହା ବି ଲେଖା ଅଛି ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ପ୍ରଭୁଙ୍କୁ ମାଗନ୍ତୁ। ପ୍ରଭୁ ଆପଣଙ୍କର ପ୍ରୟୋଜନ ବିଷୟ ଜାଣନ୍ତି। ମାଗିବା ଭାବିବା ଅପେକ୍ଷା ଅତ୍ୟଧିକ ପରିମାଣରେ ଯେ ଦାନ କରନ୍ତି ତାହା ବିଶ୍ୱାସୀ ମାନଙ୍କର ପକ୍ଷରେ ଲାଗୁ ହୋଇଥାଏ। ଆପଣ ଯାହା ମାଗୁଛନ୍ତି, ଯୀଶୁ କହିଲେ, ତାହା ପାଇଅଛ ବୋଲି ବିଶ୍ୱାସ କର, ତହିଁରେ ପାଇବ। ବାଃ, କେତେ ବଢିଆ କଥା। ପାଇବା ପୂର୍ବରୁ ବିଶ୍ୱାସ ହେଇଯିବା ଦରକାର, ମତେ ମିଳିଯିବ। ଏମିତିଆ ବିଶ୍ୱାସ, ତେବେ ଆପଣ ପାଇବେ। କେତେ ନମ୍ବର ହେଲା ଏଇଟା? ହ୍ୟାଲୋ, 3 ନମ୍ବର। 3 ନମ୍ବର, ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ। ପ୍ରେଜ୍ ଗଡ୍। 4 ନମ୍ବର ଲେଖ। 4 ନମ୍ବରରେ ଏଫେସୀୟ 1:13 କଣ ଲେଖା ଅଛି? ସେ ଗୋଟିଏ ଶବ୍ଦ କହିବେ, ସବୁ ପଢିଲେ ଆମକୁ ସମୟ ନଷ୍ଟ ହେଇଯିବ, ଏତ ଟାଇମ ହେଇଗଲାଣି। ଏଫେସୀ 1:13 କଣ ଅଛି? ସତ୍ୟ ବାକ୍ୟ। ସତ୍ୟ ବାକ୍ୟ। ବାଇବଲର ଗୋଟିଏ ନାମ ହଉଛି ସତ୍ୟ ବାକ୍ୟ। ପ୍ରେଜ୍ ଦ ଲର୍ଡ। ଯେତେବେଳେ ଜଣେ ବାଇବେଲ ପଢେ, କଣ ପଢେ ସେ? କଣ ପଢେ? ସତ୍ୟ ବାକ୍ୟ ପଢେ। ମନୁଷ୍ୟ ଧୂଳିରୁ ନିର୍ମିତ ହେଲା, ଏହା ସତ୍ୟ। ମନୁଷ୍ୟ ମାଙ୍କଡ ଠାରୁ ଆସିଛି, ଏହା ମିଥ୍ୟା। ହଁ ନା ନାଇଁ? ବିଜ୍ଞାନ କହୁଛି ମଣିଷ ମାଙ୍କଡ ଠାରୁ ଆସିଥିଲା। ଆଚ୍ଛା, ଏବର ମାଙ୍କଡ ମାନେ କାହିଁକି ମଣିଷ ହଉନାହାନ୍ତି? ଏବର ମାଙ୍କଡ ମଣିଷ ହଉନାହାନ୍ତି। କ୍ରମ ବିକାଶ, ଯଦି ଏମିବାରୁ ଏଣ୍ଡୁଅ, ଏଣ୍ଡୁଅରୁ ଆହୁରି କଣ କୁମ୍ଭୀରରୁ ଆଉ ଟିକେ ବଡ ହେଇକି ମାଙ୍କଡରୁ ମଣିଷ ହେଇଗଲା। ଓକେ, ଠିକ। ମଣିଷ ଆଉ କିଛି ହେଇଯିବା କଥା। ତା ତ ଟ୍ରାନ୍ସଫର୍ମେସନ ହଉଛି ନା, ବଦଳି ଅଳ୍ପ ସମୟ ଅପେକ୍ଷା କରୁ। ଆଜ୍ଞାଙ୍କର ନେଟୱାର୍କ ଟିକେ ଇସ୍ୟୁ ଅଛି। କାହାକୁ ପାଟି ଦେଇକି ସୃଷ୍ଟି କଲେ, କାହାକୁ କାନ ବାଟୁ ସୃଷ୍ଟି କଲେ, କାହାକୁ ପାଦରୁ। ଦଳିତ ଲୋକମାନେ କଣ ପାଦରୁ ସୃଷ୍ଟି ହେଲେ? ସେମାନେ ମିଛ କଥା। ବିଜ୍ଞାନ ବି ଅନେକ କଥା ମିଛ, ଆଉ ପୁରାଣ ବି ଅନେକ କଥା ମିଛ, କିନ୍ତୁ ବାଇବଲ ସତ୍ୟ ବାକ୍ୟ। ନହଙ୍କର ଜଳ ପ୍ଲାବନ ସତ୍ୟ। ମଝିରେ ୟୁଟ୍ୟୁବରେ ବାହାରିଥିଲା ଯେ ଏତେ ବଡ ସମୁଦ୍ରକୁ ବାଡି ଦେଖେଇବାରୁ 2 ଭାଗ କରିଦେଲେ, ହେଇଗଲା। ତେବେ ଗୋଟେ ଗିନାର ପାଣିକୁ 2 ଭାଗ କଲ, ଆମେ ଦେଖିବା, ଜଣେ କହୁଥିଲା। ସମୁଦ୍ରକୁ ତ ବାଡି ଦେଖେଇ 2 ଭାଗ କରିଦେଲ, ଏବେ ଗୋଟେ ଗିନାରେ ଥିବା ପାଣିକୁ ବାଡି ଦେଖେଇକି 2 ଭାଗ କର ଯେ ଆମେ ବିଶ୍ୱାସ କରିବୁ। ଗିନାର ପାଣିକୁ କଣ 2 ଭାଗ? ତତେ ବି 2 ଭାଗ କରିଦେବେ ପ୍ରଭୁ, ଜାଣିନ ପରା। କଣ ବୋଲି ଭାବିଛୁ ତୁ? ପ୍ରଭୁ ଈଶ୍ୱର କିଏ ଲୋକ ଜାଣନ୍ତି ନାହିଁ। ସତ୍ୟ ବାକ୍ୟକୁ ସନ୍ଦେହ କରନ୍ତୁ ନାହିଁ।
ମାଙ୍କଡ ମାନେ ପୁଣି ଯାଇକି ସୀତାକୁ ରାବଣ ସହିତ ଯୁଦ୍ଧ କରି ଆଣିବାକୁ ଗଲେ। କେବେ ହେଲେ ମାଙ୍କଡ ଯୁଦ୍ଧ କରିବ? ଏଇଟା ସତ? ହଁ, କେତେ ଭଣ୍ଡାମି କଥା ଗୁଡା ଅଛି, କେତେ ଭଣ୍ଡାମି କଥା। ଏବେ ଗଣେଶ ପୂଜା ଆଉ କି ପୂଜା, ହଇ ମୂଷା ଉପରେ ଜଣେ କିଏ ବସି ପାରିବ? ମୂଷା ପୁଣି ଗଣେଶର ବାହନ। କେତେ ବ୍ଲାଇଣ୍ଡଲି ଲୋକ ବିଶ୍ୱାସ କରୁଛନ୍ତି ଦେଖନ୍ତୁ। କେତେ ବ୍ଲାଇଣ୍ଡଲି ମିଛ କଥା ଗୁଡା। ବାଇବଲ ସତ୍ୟ ବାକ୍ୟ, ପ୍ରେଜ୍ ଦ ଲର୍ଡ, ସତ୍ୟ ବାକ୍ୟ। ତେଣୁକରି ଯେତେବେଳେ ବାଇବେଲ ଚର୍ଚ୍ଚକୁ ଯାଉଛନ୍ତି, ବାଇବେଲ ହାତରେ ଧରିକିରି ଯାଆନ୍ତୁ, ଲଜ୍ଜିତ ହୁଅନ୍ତୁ ନାହିଁ। ଆପଣ 500 ଟଙ୍କା ପକେଟରେ ଧରିବାକୁ ଲାଜ ଲାଗୁଛି କି? 500 ଟଙ୍କା ସାର୍ଟରେ ଧରିବା ପାଇଁ ଆପଣଙ୍କୁ ଲାଜ ଲାଗେ କି? ନାଇଁ। କାହିଁକି? ନାଇଁ ସାର୍। ତାର ଭ୍ୟାଲ୍ୟୁ ଅଧିକ ବୋଲି ଆପଣ ଜାଣିଛନ୍ତି। ସତ୍ୟ ବାକ୍ୟକୁ ହାତରେ ଧରିକି ରୋଡରେ ଚାଲିବାକୁ କି ଲାଜ ଲାଗିବ? ଯଦି ଲାଜ ଲାଗୁଛି, ଏଇଟା ସତ୍ୟ ବାକ୍ୟ ବୋଲି ଆମେ ଜାଣିନୁ। ସତ କଥା। ମୁଁ ଯଦି ଜାଣିଛି ଏଇଟା ସତ୍ୟ ବାକ୍ୟ, ମତେ କାହିଁକି ଲାଜ ଲାଗିବ? ସତ କଥା। ତୁମ ପାଇଁ ସେଟା ମିଛ ହେଇପାରେ, ତୁମ ପାଇଁ ଗ୍ରହଣୀୟ ହେଇନପାରେ, ତୁମେ ବିଶ୍ୱାସ କରିନପାର। ତ ସତ 500 ଟଙ୍କା ନୋଟ 500 ଟଙ୍କା, ସେ କେବେ ମଧ୍ୟ 20 ଟଙ୍କା 10 ଟଙ୍କା ହବନି। ବଡ ଭାଗ୍ୟବାନ ଆମେ ସତ୍ୟ ବାକ୍ୟ ପାଇଛୁ। ସେଇଟା ପୁଣି 66ଟା ବହି, ଗୋଟେ ଦିଟା ବହି ନାହିଁ, 66ଟା ବହି ଗୋଟେ ଜାଗାରେ ଏତେ ଛୋଟ ହେଇକି ଆମ ପାଖରେ ଅଛି। କେଡେ ଭାଗ୍ୟବାନ ସତରେ। ହାଲେଲୁୟା। ଆକୁ କେତେ ଆଦର କରିବା କଥା, କେତେ ପ୍ରେମ କରିବା କଥା, କେତେ ପଢିବା କଥା, ଏ ବିଷୟରେ କେତେ ଭାବିବା କଥା। ଆମେ ଦିନ ରାତି ଏ ବିଷୟରେ ପରିବାର ସହିତ ଆଲୋଚନା କରିବା କଥା। ହାଉ ଟୁ ୟୁଜ ଦିସ୍ ବାଇବଲ। ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଏସବୁ ବିଷୟ ମାନେ ଆଲୋଚନା କରିବା। କେତେ ନମ୍ବର ହେଲା? 3 ନମ୍ବର ନା 4 ହେଲା? 4 ନମ୍ବର। 4 ନମ୍ବର ହେଲା। ସତ୍ୟ ବାକ୍ୟ 4 ହେଲା। 5 ଦେଖନ୍ତୁ, 5 ନମ୍ବର 5। ନମ୍ବର 5 ରେ ଫିଲିପିଓ 2 ଅଧ୍ୟାୟ 15 ପଦ। ଫିଲିପିଓ 2:15 କଣ ଅଛି? ଜୀବନର ବାକ୍ୟ। ଜୀବନର ବାକ୍ୟ। ପ୍ରେଜ୍ ଦ ଲର୍ଡ। ବାଇବଲ ହଉଛି ଜୀବନର ବାକ୍ୟ। ଯିଏ ବାଇବଲ ପଢିବ, ସେ ପ୍ରକୃତ ଜୀବନ ପାଇବ। ଯିଏ ବାଇବଲ ପଢିବ, ସେ ଅନନ୍ତ ଜୀବନ ପାଇବ। ଯିଏ ବାଇବଲ ପଢିବ, ସେ ଅନନ୍ତ ଈଶ୍ୱରଙ୍କୁ ଜାଣିବ। ଯିଏ ବାଇବଲ ପଢିବ, ଅନନ୍ତ ରାଜ୍ୟରେ ପ୍ରବେଶ କରିବ। ଯିଏ ବାଇବଲ ପଢିବ, ସେ ଅନନ୍ତ ସୁଖ ଧାମକୁ ପ୍ରବେଶ କରିବ। ବାଃ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଏହା ଜୀବନର ବାକ୍ୟ। ବାଇବଲକୁ ଯିଏ ପଢେ, ତାର ଜୀବନ ଦୁର୍ଗନ୍ଧ ହବ ନାହିଁ, କଳୁଷିତ ହବ ନାହିଁ, ବିକୃତ ହବ ନାହିଁ। ଗୋଟେ ସିଦ୍ଧ ଜୀବନ ଯାପନ କରିବ। ତାର ପୋଷାକ ବଦଳିଯିବ, ତାର କଥାବାର୍ତ୍ତା ବଦଳିଯିବ, ତାର ଚେହେରା ବଦଳିଯିବ। ଗୋଟେ ଜେଣ୍ଟଲମ୍ୟାନ ସେ ହେଇଯିବ। ଆଜି ଜୀବନରେ ଶାନ୍ତି ପାଇବା ପାଇଁ, ଜୀବନରେ ଆନନ୍ଦ ପାଇବା ପାଇଁ, ଜୀବନରେ ବିଶ୍ରାମ ପାଇବା ପାଇଁ ଲୋକମାନେ ଉପବାସ କରୁଛନ୍ତି, ପୋଷାକ ବଦଳେଇ ଦଉଛନ୍ତି, ଗେରୁଆ ପୋଷାକ ପିନ୍ଧୁଛନ୍ତି, ଜଙ୍ଗଲରେ ଯାଇକି ରହୁଛନ୍ତି। ପ୍ରିୟ ବନ୍ଧୁ, ଜୀବନର ବାକ୍ୟ ପଢନ୍ତୁ, ଆପଣ ଜୀବନ ପାଇବେ। ଯଦି କୌଣସି ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେଇଥିବା ପୁଅ ସୁଇସାଇଡ କରୁଛି, ତେବେ ପ୍ରମାଣିତ ହୁଏ ଯେ
ଜୀବନର ବାକ୍ୟ ସେ ପଢି ପାରି ନାହିଁ, ଗ୍ରହଣ କରିପାରି ନାହିଁ, ବାପା ମା ତାକୁ ଦେଇ ପାରି ନାହାନ୍ତି। ସେ ସଣ୍ଡେ ସ୍କୁଲ ଯାଇପାରି ନାହିଁ, ପାଠ ପଢିଛି, ସଣ୍ଡେ ସ୍କୁଲ ଯାଇପାରି ନାହିଁ, ଶିକ୍ଷା ଗ୍ରହଣ କରିପାରି ନାହିଁ। ସେଥିପାଇଁ ଜୀବନର ବାକ୍ୟ ସେ ନ ପାଇଥିବା ସକାଶୁ ଆତ୍ମହତ୍ୟା କରିବା ପାଇଁ ପଦକ୍ଷେପ ନେଇ ପାରିଲା। ଓ ମାଇ ଗଡ। ନେକ୍ସଟ ପଏଣ୍ଟ ହେଲା, ଆପଣ ମାନେ ପଏଣ୍ଟ ଟୁ ପଏଣ୍ଟ ଲେଖୁଛନ୍ତି ତ? ଧନ୍ୟବାଦ। ନେକ୍ସଟ ପଏଣ୍ଟ ଲେଖନ୍ତୁ, ଦ୍ୱିତୀୟ ତିମୋଥୀ 4:1-2। 4:1-2 କଣ ଲେଖା ଅଛି? କଣ ଅଛି? ନାମ ଦିଆଯାଇଛି। କଣ ଦିଆଯାଇଛି? ଦ୍ୱିତୀୟ ତିମୋଥୀ 4:1-2। ମୁଁ କାହିଁକି ପଚାରୁଛି, ଯେହେତୁ ଏହା ବାଇବଲ ଷ୍ଟଡି, ଆପଣ ମାନେ ମଧ୍ୟ ସାମିଲ ହୁଅନ୍ତୁ, ଦେଖନ୍ତୁ ଆଉ କୁହନ୍ତୁ, ଯାହା ଦ୍ୱାରା ମସ୍ତିଷ୍କରେ ଆପଣଙ୍କର ପ୍ରିଣ୍ଟିଂ ହୋଇ ରହିବ। 4:1-2 ବିଶେଷତଃ ଯୀଶୁ ଜୀବିତ ମୃତ 2 ପଦରେ ଅଛି। ବାକ୍ୟ ପ୍ରଚାର କର। ହଁ, ପ୍ରଚାର କରାଯିବା ବାକ୍ୟ। କି ବାକ୍ୟ? ପ୍ରଚାର କରାଯିବା ବାକ୍ୟ। କରାଯିବା ବାକ୍ୟ ଲେଖନ୍ତୁ। ପ୍ରଚାର କରାଯିବା ବାକ୍ୟ ଅର୍ଥାତ୍ ଏହାକୁ ପ୍ରଚାର କରିବାକୁ ପଡିବ, ଖାଲି ଶୁଣିବା ନାହିଁ, ଖାଲି ଲେଖିବା ନାହିଁ। ପଢିଲେ କୋଉଠି ପ୍ରଚାର କରିବା? ଜୁମରେ। କୋଉଠି ପ୍ରଚାର କରିବା? ପୁଲପିଟରେ। ଆଜିକାଲି ଲୋକମାନେ ପୁଲପିଟରେ, ଜୁମରେ ପ୍ରଚାର କରିବା ପାଇଁ ପୁରା ହିରୋ। ଯିଏ ଶୁଣି ନାହିଁ ତାକୁ କିଏ କହିବ? କିଏ ଅଛି ଆମ ପାଇଁ ଯିବ, ଅଜାମେଷ ଲାଗି ହାଟ ସ୍ଥାନେ ଠିଆ ହେବ। କିଏ ଯିବ? ଏ ଗୀତ ଶୁଣିଛନ୍ତି? କିଏ ଅଛି ଆମ ପାଇଁ ଯିବ, ଅଜାମେଷ ଲାଗି ହାଟ ସ୍ଥାନେ ଠିଆ ହେବ। ତାପରେ ତାର ପ୍ରତ୍ୟୁତ୍ତର କଣ? हे प्रभु ମୁଁ ଅଛି ଦୀନ ଦାସ। हे ହେ ପ୍ରଭୁ ପ୍ରଭୁ ଅଛି ମୁଁ ଅଛି ମୁଁ ଦୀନ ଦୀନ ଦାସ, ଦାସ। हे ହଁ, ପ୍ରଭୁ ଅଛି ମୁଁ ଦୀନ ଦାସ, ଦୀନ ଦାସ ପଠାଅ ମତେ ମତେ ତୁମ ଆତ୍ମା ତୁମ ସାଥି। ଏଇ ଆତ୍ମା ଗୀତ ଗାଇଲା ସାଥୀ। ବେଳେ ପ୍ରଭୁ କଣ ଭାବିଥିବେ? ଆମେ ଏମିତି ଗାଇଲା ବେଳକୁ, ଗୀତ ଗାଇବା ସମୟରେ ଆମେ ବି ଟିକେ ଭାବିବା ଦରକାର, ମୁଁ ଯୋଉ ଗୀତଟା ଏ ଧାଡିଟା ମୁଁ ଯୋଉ ଗାଉଛି, ମୁଁ ଗାଇବା ସମୟରେ ପ୍ରଭୁ କଣ ଭାବୁଥିବେ? ପଠାଅ ମତେ କହୁଛି, ଘରୁ ତ ପଦାକୁ ବାହାରୁ ନାହିଁ। ପଠାଅ। ଜୁମରେ ଚିତ୍କାର କରିବା ପାଇଁ ମାଷ୍ଟର। ଯିଏ ଜାଣିନାହିଁ ତା ପାଖକୁ କିଏ ଯିବ? ଲଙ୍ଗି ଯିବି ଗିରି ବନ ମରୁ ପଥେ। ବାବା, ମରୁଭୂମିରେ ବି ଯିବାକୁ ପ୍ରଚାର କରିବାର ବାକ୍ୟ ଏହା ଅଟେ। ଏହା କେବଳ ଶୁଣିବାର ବାକ୍ୟ ନୁହଁ,
କେବଳ ଶୁଣିବାର ବାକ୍ୟ ନୁହଁ ବରଂ ଏହା ପ୍ରଚାର କରିବାର ବାକ୍ୟ। ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ, ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 5:19 କେତେଟା ପଏଣ୍ଟ ହେଲା? ସାତଟା। ସାତଟା। କେତେଟା? ଆଜ୍ଞା ସାତଟି। ସାତଟି। ଦ୍ୱିତୀୟ କରିନ୍ଥୀୟ 5:19 ପଢନ୍ତୁ ଜଣେ। ସମ୍ମିଳନର ବାକ୍ୟ। ସମ୍ମିଳନର ବାକ୍ୟ, ୱାର୍ଡ ଅଫ କାଉନସିଲିଏସନ, ସମ୍ମିଳନ। ଜଣକୁ ଆଉ ଜଣଙ୍କ ସହିତ ଯୋଡିଦେବ, ମନୁଷ୍ୟକୁ ପରମେଶ୍ୱରଙ୍କ ସହିତ ଯୋଡି ଦେବାର ବାକ୍ୟ ଏହା ଅଟେ। ଫାଟକ ଯଦି ଅଛି ଯୋଡି ହୋଇଯିବ, ବିଚ୍ଛେଦ ଯଦି ଅଛି ଯୋଡି ହେଇଯିବ। ପ୍ରେଜ୍ ଦ ଲର୍ଡ। ସାତଟି କଥା ଆଜି ଆମେ ଈଶ୍ୱରଙ୍କ ବାକ୍ୟରେ, ବାଇବଲରେ ଈଶ୍ୱରଙ୍କର ବାକ୍ୟର ନାମ ଗୁଡିକ ସାତଟି କଥା ଆମେ ଦେଖିଲୁ। 14ଟି କଥା ଅଛି, 14ଟି ନାମ ଅଛି, ଆମେ ସାତଟି ନାମ ଦେଖିଲୁ। ରିପିଟ କରିବା କି? ଜଣେ ଜଣେ କହିଲେ ଟିକେ ଟିକେ ରୁହନ୍ତୁ, ମୁଁ ବି ଲେଖିବି। ମୁଁ ଲେଖିନି। ନମ୍ବର 1, ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ। ନମ୍ବର 2, ଖ୍ରୀଷ୍ଟଙ୍କ ବାକ୍ୟ। ଖ୍ରୀଷ୍ଟଙ୍କ ବାକ୍ୟ। ନମ୍ବର 3, ବିଶ୍ୱାସ ସମ୍ବନ୍ଧୀୟ ବିଶ୍ୱାସ ବାକ୍ୟ। ସମ୍ପର୍କୀୟ ବାକ୍ୟ। ବିଶ୍ୱାସ ସମ୍ବନ୍ଧୀୟ। ହଁ। 4, ସତ୍ୟ ବାକ୍ୟ। ଆଜ୍ଞା ସତ୍ୟ ବାକ୍ୟ। ସତ୍ୟ ବାକ୍ୟ, ସତ୍ୟ ବାକ୍ୟ। ହଁ। 5, ଜୀବନର ଜୀବନର ବାକ୍ୟ। ଜୀବନର ବାକ୍ୟ। 6, ପ୍ରଚାର କରାଯିବା ବାକ୍ୟ। ପ୍ରଚାର କରାଯିବାକୁ ଥିବା ବାକ୍ୟ। ହଁ। 7, ସମ୍ମିଳନର ବାକ୍ୟ। ଧନ୍ୟବାଦ। ଆଚ୍ଛା, ଏଇ ତ ଆର ହେଡିଂ କଣ? ବାଇବଲର ନାମ। ବାଇବଲର ନାମ। ସାତଟି ନାମ ଆମେ ଦେଖିଲୁ। ଆଜି ଯୋଉ ସାତଟି ପଏଣ୍ଟ ଆମେ ଆଲୋଚନା କଲୁ, ଏ ସାତଟି ପଏଣ୍ଟ ଉପରେ ଯଦି କାହାକୁ କିଛି ଅବୁଝା ରହିଲା ବା ଦ୍ୱନ୍ଦ୍ୱ ରହିଲା, ଆପଣ ମାନେ 5 ମିନିଟ ମଧ୍ୟରେ ପଚାରି ପାରନ୍ତି।